କୋଭିଡ୍ ବିରୋଧରେ ଚାଲିଥିବା ଯୁଦ୍ଧକୁ ବଡ଼ ସଫଳତା ଆଶା ଦେଖାଇଲା ଆମେରିକାର ଫାଇଜର ଫାର୍ମା। ଆମେରିକାର ଫାଇଜର ଫାର୍ମା କମ୍ପାନୀ ଓ ଜର୍ମାନୀର ବାୟୋ ଏନ୍ ଟେକ୍ ଦ୍ୱାରା ବିକଶିତ କୋଭିଡ୍ 19 ଭ୍ୟାକ୍ସିନ୍ ଫେଜ୍ 3 ଟ୍ରାଏଲ୍ରେ 90% ଅଧିକ ଫଳପ୍ରଦ ହୋଇଥିବା କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। 94 ଜଣ କୋଭିଡ୍ ରୋଗୀଙ୍କ ଦେହରେ ପରୀକ୍ଷା ପରେ ଏହି ଫଳ ମିଳିଥିବା କମ୍ପାନୀ କହିଛି। ତେବେ ଫେଜ୍ 3ରେ 43,538 ଜଣ ବ୍ୟକ୍ତିଙ୍କ ଶରୀରରେ ଏହି ଟିକା ପରୀକ୍ଷା କରାଯାଇଥିଲା। ତେବେ କାହା ଶରୀରରେ ଏହା କ୍ଷତି ପହଞ୍ଚାଇ ନାହିଁ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଏହି ଟିକା ସୁରକ୍ଷିତ ବୋଲି ଆମେରିକା ଦେଇପାରେ ସୂଚନା। ଏନେଇ ପ୍ରତିକ୍ରିୟା ଦେଇ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କ'ଣ କହୁଛନ୍ତି ଶୁଣନ୍ତୁ। Because in the phase 3 trial, where more than 40,000 patients were vaccinated, some got the vaccine, some got placebo, and they followed them up to see how many of them got COVID-19, it showed high efficacy in terms of almost 90% efficacy. ତେବେ 164 ଜଣଙ୍କ ଦେହରେ ଏହି ଟିକା ପ୍ରୟୋଗ କରାଯାଇ ଅନ୍ତିମ ପରୀକ୍ଷା ନିରୀକ୍ଷା କରାଯାଉଛି। ଏହି 2ଟି ଡୋଜ୍ ବିଶିଷ୍ଟ ଟିକାର ଦ୍ୱିତୀୟ ଡୋଜ୍ ନେବାର 7 ଦିନ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଦେହରେ ଏହା 90%ରୁ ଅଧିକ ଫଳପ୍ରଦ ହେଉଥିବା କମ୍ପାନୀ କହିଛି। ଏହାର ଅର୍ଥ ପ୍ରଥମ ଡୋଜ୍ ନେବାର 28 ଦିନ ପରେ ମଣିଷ ଶରୀରରେ ଏହି ଟିକା 90% କାର୍ଯ୍ୟ କରୁଛି। ବିଶ୍ୱରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଥିବା ବେଳେ କୋଭିଡ୍ ଟିକା ନେଇ ଆସିଥିବା ଏହି ଖବର ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।